ନମସ୍କାର, ମୁଁ ଆଜି ଛୋଟ ଆଳୁରେ ପତ୍ରପୋଡ଼ା କରିକି ଆପଣମାନଙ୍କୁ ଦେଖାଇବି। ଆଳୁ ତ ଆମ ନିତିଦିନିଆ ଖାଇବାରେ ବ୍ୟବହାର କରାଯାଏ, ଆଉ ପତ୍ରପୋଡ଼ା ବହୁତ ସହଜରେ କରିହୁଏ। ଯଦି ଅନେକ ପ୍ରକାର ଆଳୁ ରହିଛି, ଏଇ ଆଳୁଟା କିନ୍ତୁ ଟିକେ ଅଲଗା ପ୍ରକାରର। ଏଇଟା ଦେଖିବାକୁ ଯେତିକି ଛୋଟ, ଖାଇବାକୁ ମଧ୍ୟ ଟିକେ ଅନ୍ୟ ଆଳୁ ଅପେକ୍ଷା ଅଲଗା। ଓଡ଼ିଶା ଏବଂ ଆସାମରେ ଏଇଟା ପ୍ରାୟତଃ ମିଳିଥାଏ, ଓଡ଼ିଶାର ସବୁ ଜାଗାରେ ମଧ୍ୟ ଏଇଟା ମିଳେନି। ପଶ୍ଚିମାଞ୍ଚଳରେ ପ୍ରାୟତଃ ଏହି ପ୍ରକାରର ଆଳୁ ଦେଖିବାକୁ ମିଳିଥାଏ। ଏହି ପ୍ରକାରର ଆଳୁର ବିଶେଷତ୍ୱ ହେଉଛି, ଏଇଟା ବର୍ଷଯାକ ମିଳେ ନାହିଁ, ପ୍ରାୟତଃ ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଏଇଟା ମିଳିଥାଏ। ଅନେକ ପନିପରିବାରୁ ଆମେ ଚୋପା ଛଡ଼ାଉନି, କାହିଁକି ନା ସେଥିରେ ବହୁତ ଭିଟାମିନ୍ସ ଥାଏ, ଆଳୁରେ ମଧ୍ୟ ସେତିକି ଭିଟାମିନ୍ସ ଥାଏ। ତେଣୁ ମୁଁ ଏଥିରେ ଚୋପା ସହ ଏହାକୁ ବ୍ୟବହାର କରିବି। ମୁଁ ଏଠି ପ୍ରାୟତଃ 200-250 ଗ୍ରାମ ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇକି ଛୋଟ ଛୋଟ କରି କାଟି ଦେଇଛି, ତାପରେ ଗୋଟେ ବଡ ଜାଗାରେ ନେଇଯାଇଛି। ପତ୍ରପୋଡ଼ା ପାଇଁ ବେଶୀ କିଛି ଜିନିଷ ଦରକାର ହୁଏନି, କଟା ହୋଇଥିବା ଛୋଟ ଆଳୁ, ଟମାଟୋ, କଞ୍ଚାଲଙ୍କା, କିଛି ଧନିଆ ପତ୍ର, ତା ସହିତ ସୋରିଷକୁ ବାଟିକି ନେଇଛି। ମୁଁ ଏଠି ପୋଡ଼ିବା ପାଇଁ କଦଳୀ ପତ୍ର ନେଇଛି। କଟା ହୋଇଥିବା ଆଳୁକୁ ଗୋଟେ ବଡ ଜାଗାରେ ନେଇଯାଇଛି। ଆଳୁରେ ମୁଁ ବାକି ଜିନିଷ ସବୁ ଦେଇଦେଇଛି। ସୋରିଷ ବଟା ପାଇଁ ମୁଁ ଏଠି ଅଧା ଚାମଚ ସୋରିଷ, କିଛି ଜିରା, କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଏଥିରେ ରସୁଣ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଏବେ ଏଥିରେ ଦେଇଦେବି, ଅଳ୍ପ ହଳଦୀ ଏଥିରେ ଦେଇଦେବି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲକୁ ଦେଇଦେଲି। ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ କଦଳୀ ପତ୍ର ନେଇଛି, ତାକୁ ଚୁଲିରେ ଟିକେ ଦେଖେଇଦେବି, ଯେମିତିକି ଏଇଟା ନରମ ହେଇଯିବ। ଏଇଠି ଦେଖନ୍ତୁ, ଉପରେ ଥିବା କଦଳୀ ପତ୍ରର ସିଧା ପାଖରେ ମୁଁ ଗୋଳେଇକି ରଖିଥିବା ଆଳୁକୁ ଦେଇଦେଲି। ଏବେ ମୁଁ କଦଳୀ ପତ୍ରକୁ ସବୁଆଡୁ ଭଲ ଭାବରେ ଗୋଳେଇ ଦେବି, ଯେମିତିକି ଭିତରେ ଥିବା ଜିନିଷ ବାହାରକୁ ବାହାରିବନି। ଆଉ ଗୋଟେ ଭଲ ପ୍ୟାକେଟ୍ ଭଳିଆ ହେଇଗଲେ ଆମକୁ ପୋଡ଼ିବା ପାଇଁ ସୁବିଧା ହେବ। ଏଇଥିପାଇଁ ଏଇଟାକୁ ନରମ କରାଯାଇଥାଏ, ଯେମିତିକି କଦଳୀ ପତ୍ର ଫାଟିବନି। ପୋଡ଼ା କରିବା ପାଇଁ ଯେହେତୁ ମୋ ପାଖରେ ଏଇ ମାଟିର ଜାଗାଟା ଅଛି, ମୁଁ ଏହାକୁ ଗ୍ୟାସ୍ ଉପରେ ବସେଇଦେଲି। ଆପଣମାନେ ଚାହିଁଲେ ଏହା ଉପରେ ଯେକୌଣସି କଡ଼େଇ ବା ପୁରୁଣା ତାୱା ମଧ୍ୟ ବସେଇକି କରିପାରିବେ। ପୋଡ଼ିବା ପାଇଁ ମୁଁ ଯେଉଁ କଦଳୀ ପତ୍ରକୁ ପୋଡ଼ିଥିଲି ଏବେ ଏଥିରେ ଦେଇଦେବି। ମୁଁ ଏଥିରେ ସୂତା ବାନ୍ଧୁନି, ଆପଣମାନେ ଚାହିଁଲେ ସୂତା ବାନ୍ଧିପାରିବେ। ଚୁଲିରେ କଲେ ସାଧାରଣତଃ ଏହା ଉପରେ ନିଆଁ ଟିକେ ଦେଇ ଦିଆଯାଏ, ମୁଁ ଏଇଟା ଗ୍ୟାସ୍ରେ କରୁଛି ଆଉ ଏହାକୁ କିଛି ସମୟ ପାଇଁ ଘୋଡ଼େଇଦେବି। ଦେଖନ୍ତୁ, ସୂତା ନ ବାନ୍ଧିକି ମଧ୍ୟ ଏଇଟା ସେଟ୍ ହେଇଯାଇଛି। ଏହାକୁ ପୁଣି ଆଉ ଥରେ ଲୋ ଫ୍ଲେମ୍ରେ ଆର ପଟକୁ ଓଲଟେଇଦେବି। ପାଖାପାଖି ଅଧଘଣ୍ଟା ଅଳ୍ପ ଆଞ୍ଚରେ ରଖିକି ଦୁଇ ପାଖ ପୋଡ଼ିଦେବେ, ଯେମିତି ଏଇଟା ଭଲ ଭାବରେ ହେଇଯିବ। ଭଲ ଭାବରେ ଦୁଇ ପାଖ ହେଇଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏବେ ଛୋଟ ଆଳୁରେ ପତ୍ରପୋଡ଼ା ହେଇଗଲା। ସାଧାରଣ ଆଳୁଠୁ ଏଇ ଆଳୁ ଟିକେ ଅଲଗା, କାହିଁକି ନା ସାଧାରଣ ଆଳୁ ଟିକେ ବେଶୀ ସମୟ ସିଝିଗଲେ ପୁରା ନରମ ହେଇଯାଏ। ଏହାକୁ ଆପଣ ଯେତେ ସିଝେଇଲେ ବି ଏଇଟା ଟିକେ ଟାଣ ହେଇକି ରୁହେ, କିନ୍ତୁ ଭଲ ଭାବରେ ସିଝିଥାଏ। ବହୁ ଜଣ କୁହନ୍ତି ଚୁଲିର ସ୍ୱାଦ ଏବଂ ଗ୍ୟାସ୍ର ସ୍ୱାଦ ଭିତରେ ଫରକ ବହୁତ, ନିଶ୍ଚିତ ଭାବରେ ସତ କଥା। ଚୁଲିର ସ୍ୱାଦ ଆପଣ କେଉଁଥିରେ ବି ପାଇବେନି, କିନ୍ତୁ ସାଧାରଣ ବେସର ଠାରୁ ଏମିତି ଯଦି ଆମେ ଗ୍ୟାସ୍ରେ ବି ପତ୍ରପୋଡ଼ା କରିବା, ଏହାର ସ୍ୱାଦ ନିଶ୍ଚିତ ଭାବରେ ଅଲଗା ଥାଏ।